ପର୍ବ ସ୍କୁଲର କାଣା କାଣା ପ୍ରିଭିଲେଜ୍ ଅଛି ଛୁଆ ବର୍ତ୍ତମାନ କାଳ ସୁବିଧା ଅଛି କ'ଣ କାହିଁକି ଟିକେ ଏଇଟା ଆପଣ ଯେଉଁଟା ଦେଖିଛନ୍ତି ଏଇଟା ହେଉଛି ଆମର କରୋନା ସେଠି କରନ୍ତି ପ୍ରିନ୍ସିପାଲ୍ ଆମର ତାଙ୍କର ରୁମ୍ ଏଇଟା ଆଉ ଯାହା ସେ ନେକ୍ସଟ୍ ଏଇଟା ହେଉଛି ଆମର ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ଏଠି ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଏଠି ଏଠି ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଏଇଟା ଏଇଠି ମଧ୍ୟ ସେମାନେ ସମସ୍ତେ ଆସିବେ ଆଉ ଏଇଠି ସେମାନେ ତାଙ୍କର କ୍ଲାସ୍ ମାନେ ହୁଏ ସେ କ୍ଲାସ୍ ଆମର ଅଫିସ୍ ଏଇଟା ଆସନ୍ତୁ ସାର୍ ଏଇଟା ହେଉଛି ଆମର ଅଫିସ୍ କୋଡ଼ିନେଟର୍ ସଞ୍ଚାଳକ ଏଇଠି ବସନ୍ତି ପିଲାମାନେ ବାହାରୁଛନ୍ତି ତାଙ୍କୁ ଆଉ ଟିକେ ଯେମିତି ଭଲ ହିସାବରେ ଟ୍ରେନିଂ ଦିଆଯାଇପାରିବ ସେଥିପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ ଆଜ୍ଞା ଏଇଟା ହେଉଛି ସାଇନ୍ସ ଲାବୋରେଟରୀ ସେଥିରେ ଯେତେ ପ୍ରାକ୍ଟିକାଲ ଗୁଡ଼ାକ କେମିକାଲ ରିଏକ୍ସନ ହେଲା ଏଇଟା ଗୁଡ଼ାକ ସବୁ ଏଠି ଆମେ ପିଲାମାନେ ଆସିକି କରନ୍ତି ଆଉ ବାକି ସବୁ ଆମ ଯେଉଁ ପ୍ରୋଜେକ୍ଟର ଅଡ଼ିଓ ଭିଜୁଆଲ ଗୁଡ଼ାକ ସେଇଟା ଆମର ସେଠି କମ୍ପ୍ୟୁଟର ଲ୍ୟାବ୍ରେ କମ୍ବାଇନ୍ ହୁଏ ଆଉ ଆମେ ୱିକ୍ଲି ପ୍ରତି କ୍ଲାସ୍ର ଗୋଟେ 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 ଦିନ ପ୍ରାକ୍ଟିକାଲ ରଖାହେଇଛି ଆମର
ଗାଡ଼ି ଓଭରଅଲ୍ ଗାଡ଼ି ଯେତେ ଅଛି ସବୁ ତୋର ଗାଡ଼ିରେ ଦେଖିବାରେ ଅଛି ତାଙ୍କ ଗାଡ଼ିର ଆଉ ଗାଡ଼ିର ଦାୟିତ୍ୱ ମଧ୍ୟ ଆମର ରହିଛନ୍ତି ଆମର ଆଚାର୍ଯ୍ୟ ମଧ୍ୟ ରହିଛନ୍ତି ମନୋଜ କୁମାର ତ୍ରିପାଠୀ ସେ ଏଇ ଗାଡ଼ିର ଦାୟିତ୍ୱ ସବୁ ବୁଝନ୍ତି ଆଉ ଡ୍ରାଇଭରମାନଙ୍କ ତାଙ୍କ ଭିତରୁ ମଧ୍ୟ ଜଣକୁ ରଖାହେଇଛି ଦାୟିତ୍ୱ ଅଛନ୍ତି ବିଭୂତିଭୂଷଣ ନନ୍ଦ ଇଏ ଅଛନ୍ତି ଦାୟିତ୍ୱରେ ଆଉ ସେଇଟା ଅଛନ୍ତି ଆମର ସାର୍ ହଷ୍ଟେଲ ଦାୟିତ୍ୱରେ ଅଛନ୍ତି ହଷ୍ଟେଲ ଇନଚାର୍ଜ ଅଛନ୍ତି ସମସ୍ତ ବିଦ୍ୟାଳୟରେ ଏମିତି ଗଣେଶ ପୂଜା ପାଳିତ ହୁଏ ଲେକିନ୍ ଅନ୍ୟ ବିଦ୍ୟାଳୟରେ ପାଳନ ବେଳେ କୌଣସି ବ୍ରାହ୍ମଣ କିମ୍ବା ପଣ୍ଡିତ ନଥାଏ ସେ ବିଦ୍ୟାଳୟରେ ପୂଜାଟି ସମ୍ପାଦିତ ହୋଇଥାଏ କିନ୍ତୁ ଆମ ବିଦ୍ୟାଳୟରେ ଏଠାରେ ପଢୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ଏହି ପୂଜାରେ ଉପାସନା କରିଥାନ୍ତି ତାଙ୍କ 108 ନାମ ନିଜ ହୃଦୟର ସହିତ ଭଗବାନ ପଢ଼ିଥାନ୍ତି।